জীবন রে ভুল হয়ে যায় নীরবরে আখি লুহ ওঠবে উঠায় বেড়ে বেড়ে জীবন রে ভুল হয়ে যায় নীরবরে আখি লুহ ওঠবে উঠায় ওঠ ভুলি যায় হস পরিচয় দরদি দইব ঠেলানে হৃদয় কারণ পচারি কেবে সিয়ে বুঝে না সেদিনর কথা মনে আছে না মনে আছে না সেদিনর কথা মনে আছে না মনে আছে না পাইলু না ভাই তোতে যে প্রমাণ দরকার ଥିଲା পাইগলু না গলি ভাই পাইগলি ମୋ ପରିଚୟ ଏତେ ଦିନ ପରେ ମୁଁ ପାଇଗଲି ମୋ ପରିଚୟ ଗୋଟେ ରାଜପୁତ୍ର ଅଛି ସେ ଜଙ୍ଗଲର ଦସ୍ୟୁ ହେଇକି ଯାଇଥିଲି କିନ୍ତୁ ଭାଇ ଯେତେବେଳେ ନଈରେ ମୁଁ ଭାସି ଯାଇଥିଲି ସେତେବେଳେ କ'ଣ ଆପଣ ମୋତେ ଖୋଜିଥିଲେ ଥରୁଟିଏ ସାନ ଭାଇକୁ ମନେ ପକାଇଥିଲେ କେବେ ମଧ୍ୟ ମନେ ପକାଇ ନଥିଲେ ନା ରେ ଭାଇ ଭାଇ ତ ଭାସି ଯାଇଛି ମରିଯାଇଥିବ ନା ରେ ଭାଇ ଆଉ ସେଇଦିନ ମୁଁ ତତେ ଅନେକ ଖୋଜିଛି ରେ ଖୋଜି ଖୋଜି ଥକି ଗଲି ପଛେ ତତେ ପାଇଲିନି ରେ ଭାଇ କିନ୍ତୁ ଭାଇ ମୁଁ ଗୋଟେ କଥା ବୁଝିପାରୁନି ପିତାଙ୍କ ମୃତ୍ୟୁ ପରେ ତ ଆପଣ ହିଁ ଥିଲେ ରାଜ୍ୟରେ ରାଜା ହେଲେ ଦୟନୀୟ ଅବସ୍ଥା ପୁଣି ଏ ଜଙ୍ଗଲରେ ଏଇଟା କ'ଣ ଭାଇ ଭାଇର ମିଳନର ଦୃଶ୍ୟ ଥିଲା ଭାଇ ଅରେ ଭାଇ ଏ ଦୁଃଖ ସମୟରେ ଏ ଭାଇ ଭାଇର ଦେଖା କ'ଣ ହେବାର ଥିଲା ଏ ତ ଭାଗ୍ୟର ବିଡ଼ମ୍ବନା ରେ ଭାଇ ଆରେ ଯେତେବେଳେ ମୁଁ କାଶୀ ରାଜ୍ୟର ରାଜା ଥିଲି ସେ ସମୟରେ ଅନେକ ଖୋଜିଲି ହେଲେ ମୋ ଭାଇକୁ ପାଇଲି ନାହିଁ ସେ ଠାକୁରଙ୍କ ବିଚିତ୍ର ନୀଳା ଆଜି କାଶୀ ରାଜ୍ୟ ଦଣ୍ଡଧାରୀ ଭିକାରୀ ସାଜି ତା ଭାଇକୁ ପାଇଛି ହେଲେ ହେ ଭାଇ କେମିତି କାହିଁକି ଏପରି ଅବସ୍ଥା ଭାଇ ଶୁଣରେ ଭାଇ ଏ ତ ହତଭାଗା ଭାଇର ଦୁଃଖର କାହାଣୀ ଶୁଣିବି ଭାଇ ଆଉ ଶୁଣିବାର ସାହସ ମଧ୍ୟ ଅଛି ଛୋଟ ବେଳୁ ତ ଯୋଡ଼େ ଗୋଟେ ଲୋକ ଛାତିକୁ ପଥର କରି ବଞ୍ଚି ଆସିଛି ଯେତେ ଦୁଃଖ କଥା କହିଲେ ମଧ୍ୟ ଶୁଣିବାର ଶକ୍ତି ସାହସ ଅଛି କୁହ କ'ଣ ହେଇଛି କୁହ ମୋ କାଶୀ ରାଜ୍ୟର ସେନାପତି ଦିଗ୍ବିଜୟ ସିଂ ଆଉ ଜଟପାତ୍ର ସେମାନଙ୍କର କୂଟ ଚକ୍ରାନ୍ତ ମୁଁ ବୁଝି ନ ପାରିଲି ରେ ଭାଇ ଭାଇ ଦୀର୍ଘ 20 ବର୍ଷ ପରେ ତୋ ଭାଉଜ ଗର୍ଭରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା ଆରେ ଭଲରେ ଥିଲୁ ଆମେ ହଁ ଭାଇ ତାପରେ ମୋ ଝିଅର ସ୍ୱୟଂବର କରିବି ବୋଲି ଆଖପାଖ ରାଜ୍ୟର ଯୁବରାଜକୁ ନିମନ୍ତ୍ରଣ ବି କରାଯାଇଥିଲା ରେ ଭାଇ ମୋ ଝିଅ ଶାମୁକା ମା ମଙ୍ଗଳା ଦର୍ଶନ ଅର୍ଥେ ଗଲା ହେଲେ ଜଣେ ଦସ୍ୟୁ ପୁତ୍ର ସହିତ ସମ୍ପର୍କ ରଖିଲା ବୋଲି ये हतभागा ता झिया को राज्यर निर्वासित भाई
ବହୁତ ବଡ଼ ଭୁଲ କରିଦେଇଛନ୍ତି ଆପଣ। ଆରେ ଭାଇ ତାପରେ ମୋ ପ୍ରାଣ ପ୍ରିୟ ବେଦମତି ତାକୁ ସେ ନରହନ୍ତା ମାନେ ମାରିଦେଲେ ରେ। ଏ ଭାଇ ଶେଷରେ ମତେ ଭିକାରୀ ସଜେଇ ପାଗଳ ବନେଇ ରାଜ୍ୟରୁ ଘଉଡ଼ାଇ ଦେଲେ ରେ ଭାଇ। ଏ ଭାଇ ଆଉ କିଛି କୁହନି, ସବୁ ବୁଝିଗଲି। ପ୍ରକୃତରେ କ'ଣ ହେଇଛି ମୁଁ ଜାଣିସାରିଛି ଭାଇ। ହେ ଭାଇ ଆଉ କାନ୍ଦିବା ଦରକାର ନାହିଁ। ମୁଁ ଅଛି ନା ତମ ସାନ ଭାଇ। ଆରେ ସବୁ ହବ ଠିକ, ସବୁ ଠିକ ହେଇଯିବ। ଚାଲ ମୋ ଦସ୍ୟୁ କୁଟିକି ଯିବା, ସେଇଠି କିଛି ଖାଇବାର ବନ୍ଦୋବସ୍ତ କରି ତମକୁ ଟିକେ ବିଶ୍ରାମ ନେବାକୁ ପଡ଼ିବ। ହେଲେ ଆଉ ଗୋଟେ କଥା, ଶାମୁକା କଥା କହୁଥିଲ ନା? ହଁ ଶାମୁକା ତମ ଝିଅ? ମୋ ଝିଅ ଶାମୁକା। ଶାମୁକା। ତୁ କ'ଣ ତାକୁ ଦେଖିଛୁ କି ଭାଇ? ବଡ଼ ଭାଇ, ଆରେ ଶାମୁକା ମୋ ପାଖରେ ଅଛି। ତୋ ପାଖରେ ଅଛି? ଶାମୁକା ମୋ ପାଖରେ ଅଛି ବଡ଼ ଭାଇ। ସତ କହୁଛୁ ଭାଇ? ଓ ଭାଇ ତାହେଲେ ଚାଲ ଶୀଘ୍ର ମୋ ଶାମୁକା ପାଖକୁ ନେଇ ଚାଲ। ନିଶ୍ଚୟ ଭାଇ। ଆରେ ମୁଁ ତାକୁ କ୍ଷମା ମାଗି ନେବି ରେ। ହେ ଭାଇ ଆଉ କାନ୍ଦନ୍ତୁନି, କାହିଁକି କାନ୍ଦିବ? ଆରେ ଯାହା ଜୀବନରେ ଘଟିଲା, ଘଟିବାର ଥିଲା ଘଟିଗଲା। ଆଉ କାହିଁକି ସେଇ କଥା ମନେ ପକାଇ ଆମେ ନିଜ ମନକୁ କଷ୍ଟ କରିବା? ନାଇଁ ଭାଇ, ଏବେ ମୁଁ ଅଛି ନା। ଶାମୁକା ତ ଘରେ ଅଛି, ଶାମୁକା ସହିତ ତମର ସାକ୍ଷାତ ହେଇଯିବ। ଏ ଭାଇ ଭାଇ ତୁମ ଜୀବନରେ ଏତେ ଦୁଃଖର ଶ୍ରାବଣ ଆସିଥିଲା ନା? ଆରେ ଏଇ ତମ ସାନ ଭାଇ, ଏଇ ତମ ସାନ ଭାଇ ତମ ଜୀବନରେ ପୁଣି ଥରେ ସେଇ ଖୁସିର ଫଗୁଣ ଫେରାଇ ଦେବ ଭାଇ। ସତରେ ଭାଇ? ନିଶ୍ଚୟ ଭାଇ, ଆସ ଯିବା ମୋ ଦସ୍ୟୁ କୋଟିକୁ। ତେବେ ଯିବାର ଭାଇ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, নীরবরে আখি লুহ ওঠ পিউথায়। বেড়ে বেড়ে জীবনরে ভুল হয়ে যায়, নীরবরে আখি লুহ ওঠ পিউথায়। ওঠ ভুলি যায় হস পরিচয়, দরদি দইব হেলানে হৃদয়। কারণ পচারে কেবে সিয়ে বুঝে না, সেদিনর কথা মনে আছে না, মনে আছে না। সেদিনর কথা মনে আছে না, মনে আছে না। ଆଜି ବାପା ଯାଇଛନ୍ତି ଯେ ଯାଇଛନ୍ତି, ସଞ୍ଜ ହେବାକୁ ବସିଲାଣି, ହେଲେ ଆସିନାହାନ୍ତି। ମୋ ମନକୁ ଅଛି ଆଜି କିଛି ନା କିଛି ତ ନିଶ୍ଚୟ ଘଟଣା ଘଟିଛି। ତାମାନେ ମୋ ସାଗର କ'ଣ ବାପା ନେଇକି ଆସିଛନ୍ତି? ମା ଶାମୁକା, ହେ ମା, ବାବା ମାରେ ବାବା ତମେ ଆସିଗଲ? ତୁ ଭଲ ଅଛୁ ତ ମା? ହଁ ବାବା ମୁଁ ଭଲ ଅଛି। ହଁ ମା। ତମେ ଆସିଲ, ସାଗରକୁ ନେଇକି ଆସିଛ? କାହିଁ କାହିଁ ମୋ ସାଗର? ସାଗର ସାଗର ଆସିନାହାନ୍ତି ବାବା? ସାଗର ଆସିବ ମା, କାହିଁ ବ୍ୟସ୍ତ ହଉଛୁ? ଆରେ ସାଗର ଅଛି, ସାଗରକୁ ପାଇବା ନିଶ୍ଚୟ। ବାବା ତା ପୂର୍ବରୁ ଏଇ ଦେଖ କିଏ ଆସିଛନ୍ତି, ଚିହ୍ନି ପାରିବୁ ତୁ ମା? ଏ କିଏ ବାବା ଏମିତି ବାହାରେ ଠିଆ କରିଦେଇଛ? କିଏ ବାବା ଇଏ? ମାରେ ଶାମୁକା, ଏ କିଏ ଚିହ୍ନି ପାରିଲୁ? ଆଗରୁ କେବେ ଦେଖିଲା ଭଳି ତ ମନେ ହେଉଛି, ହଁ। ହେଲେ ନା ମୁଁ ଚିହ୍ନି ପାରୁନି। ହେ ମା ଶାମୁକା, ଏ କିଏ ଜାଣିଛୁ? କିଏ ବାବା? ଆରେ କାଶୀ ରାଜ୍ୟର ରାଜାଧିରାଜେଶ୍ୱର ମହାରାଜା ମର୍କତ କେଶରୀ
তো জন্মিত বাপারে अरे सबका अर्चिला कर्म तो भोग करुछि मु तू ये तो हत भागा बापा को क्षमा करिबुनी बापा ମୁଇଁ କ'ଣ ଦେଖୁଛି କାଶୀ ରାଜ୍ୟର ରାଜାଧିରାଜେଶ୍ୱର ଅଛି ଏ ଜଙ୍ଗଲରେ ଆଉ ତମ ଦେହରେ କି ପୋଷାକ କ'ଣ ହେଇଛି ବାପା କେମିତି କେମିତି ଏସବୁ ଘଟିଗଲା तू तो जानिछु रे माँ से नर हंताकारी मानक जोगु आज मये दुर्दशा लो माँ ତମେ ତ ଆସିଲ ମା କ'ଣ ଆସିଲେ ରେ ସେ କ'ଣ ସେ ଆମ କାଶୀ ରାଜ୍ୟରେ ରହିଗଲେ ମା ଆସିଲେନି ବାପା अमुका मु तो माँ को बंचाई पारिली रे अरे माँ କ'ଣ କହିଲ मु तो माँ को बंचाई पारिली रे ହେ ଠାକୁରେ ମୁଁ ଏତେ ହତଭାଗିନୀ ମୋ ମାର ମଲା ମୁହଁ ଟିକାକ ମୁଁ ଦେଖି ପାରିଲିନି सबका ବାପା किए जानी छुमा तू ହଁ ବାପା ଇଏ ଯଦି ସାଜି ନଥାନ୍ତେ ତାହେଲେ ତାହେଲେ ତମ ଝିଅକୁ ମଧ୍ୟ ଦେଖିପାରିନଥାନ୍ତ ଇଏ କେହି ନୁହନ୍ତି ଇଏ ହେଉଛନ୍ତି ଯାହାଙ୍କ ପାଇଁ ମତେ ଘରୁ ନିର୍ବାସିତ କରିଥିଲି ସେଇ ମୋ ପ୍ରେମ ଭଲ ପାଇବା ମୋ ସାଗରଙ୍କ ବାପା सागर को बापा कहुछु ବାପା ये होछि जानिछु मो से छोट बेले गंगा नदी रे भासी जाइथिबा भाई तो सानो बापा सबु का तो सानो बापा ଇଏ ମୋ ସାନ ବାପା हो सबुका ହେଲେ ଏ କଥା ତ କେବେ ଆଗରୁ ମୋତେ କହିନଥିଲ ମୋର ଜଣେ ସାନ ବାପା ଅଛନ୍ତି ବୋଲି सबुका तू से समय रे जन्म हे नथिले लो ବାପା तो जे बापार अस्थि विसर्जन जाइथिलु आमे भेनी भाई गंगा नदी तटको से गंगा नदीर स्रोत रे मो सान भाई जाजत केसरी भासी जाइथिला ବାପା ତାମାନେ ମୁଁ ଆଉ କାହା ପାଖରେ ଆଶ୍ରିତ ନୁହଁ ମୁଁ ମୋ ସାନ ବାବା ପାଖରେ ଆଶ୍ରିତ ବହୁତ ସାନ ବାପାରେ ଏ ମା ବିଧିର ବିଧାନ କେତେବେଳେ କୋଉ ଜାଗାରେ କାହାକୁ କୋଉଠିରେ ଜୁଟେଇ ଦଉଛି ସାନ ବାପା ସେହି ନିୟତିର ଖେଳ ସବୁ କିଛି ରେ ମା ସବୁ ସେଇ ଉପରବାଲାଙ୍କର ଇଚ୍ଛା ହେ ମା କାନ୍ଦିବନି ଭାଇ ଆରେ ଖାଇ କାନ୍ଦୁଛ হ্যাঁ এ মা আরে ମୁଁ ବା ଅଛି ଆରେ ତୋ ସାନ ବାବା ଅଛି ଭାଇ ଅଛନ୍ତି ମୁଁ ଅଛି କାହିଁ କାନ୍ଦୁଛୁ
ଏ ମା କାନ୍ଦିବନି ଆଉ ସାଗର ମଧ୍ୟ ନିଶ୍ଚୟ ମିଳିବ ସାଗରକୁ ଯେମିତି ହେଲେ ମଧ୍ୟ ଖୋଜିବି ସାନ ବାପା ଆରେ ମା ଆଉ ସେଇଦିନ ପର୍ଯ୍ୟନ୍ତ ଚାଲ ସେଇ ମୋ ଦସ୍ୟୁ କୁଟୀରେ ରହିବା ସାଗରକୁ ଖୋଜି ଆମେ ତାପରେ ଆମ ରାଜ୍ୟକୁ ଫେରିଯିବା ଠିକ ଅଛି ରେ ଆଉ ଭାଇ କଥା ଦେଉଛି ରେ ମା ମୁଁ କଥା ଦେଉଛି ଆରେ ତମ ଜୀବନରେ ଯୋଉ ଦୁଃଖର ଶ୍ରାବଣ ଆସିଥିଲା ମୁଁ ଫେରେଇ ଦେବି ନିଶ୍ଚୟ ସେଇ ସୁଖର ଫଗୁଣ ସାନ ବାପା ବେଳେ ବେଳେ ଜୀବନରେ ଭୁଲ ହେଇଯାଏ নীরবরে আখি লুহ ওঠ পিউথায় বেড়ে বেড়ে জীবনরে ভুল হয়ে যায় নীরবরে আখি লুহ ওঠ পিউথায় ওঠ ভুলি যায় হস পরিচয় তোর হৃদয় হেলানি হৃদয় কারণ পচারি কেবে সিয়ে বুঝে না সেদিনর কথা মনে আছে না মনে আছে না সেদিনর কথা মনে আছে